କଥା ହେଉଛି ବହୁତ ଭଲ ଅଛି, ବହୁତ ସାରା ଓଡ଼ିଆ ଲୋକ ଆସିବେ ଦେଖିବେ ବହୁତ ଭଲ ଅଛି, ବହୁତ ଭଲ, ବହୁତ ବଢ଼ିଆ ପିକ୍ଚର ହେଇଯିବ ଶହେ ଶହେ ଫଟୋ ଭାଇ ବରଙ୍ଗପୁର ଠିକ୍ ଅଛି, ବହୁତ ଭଲ ହେଇଛି ଫିଲ୍ମ ଗୁଡ଼ା, ବହୁତ ମତେ ଭଲ ଲାଗିଲା ମ୍ୟାଡ଼ାମ, କେମିତି ଲାଗିଲା? ଭଲ ଲାଗିଲା, ସୁପର ଫାଣ୍ଟାଷ୍ଟିକ୍ ଦେଖିଲା ବେଳେ ମୁଁ ଅଢେଇ ଘଣ୍ଟା ତେଣୁ ଏମିତି ମୁଭି ବାରମ୍ବାର ପଡ଼ୁ ଆଉ ଆପଣ ପରେ ଯେମିତି ଗୋଟେ ସ୍କ୍ରିନ୍ରେ ନାହିଁ ଆମ ପାଖରେ ମଲ୍ଟିପୁଲ ଚଏସ୍ ହେଉଛୁ କିନ୍ତୁ ଦୁଇଟା ତିନିଟା ସ୍କ୍ରିନ୍ରେ ଦେବେ ଆମେ କୌଣସି ଗୋଟେ ଅପସନ୍କୁ ଯାଇ ଦେଖିବା। ବହୁତ ଭଲ ଲାଗିଛି ମୁଭିଟା, ଏକ୍ସିଲେଣ୍ଟ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗଲୋର, ଆଇ ଥିଙ୍କ ଇଟ୍ସ ଦ ସେକେଣ୍ଡ ଟାଇମ୍ ଆସିଲା, ବଟ୍ ଆଇ ଥିଙ୍କ ନେକ୍ସଟ ଟାଇମ୍ ଅନୱାର୍ଡ ଆପଣ ଗୋଟେ ଯେମିତି ହେଲେ ଆଣିବେ ଏଇଟା ବହୁତ ଭଲ ଡାଇରେକ୍ସନ୍ ହେଇଛି ଆଉ ଏଥିରେ ମୁଭି ହିଟ୍ ହେବା ପାଇଁ ଗୋଟେ ହିନ୍ଦୀ ସିନେମା ଷ୍ଟାଇଲ୍ର ହେଇଛି, ମାନେ ମୁଭି କମ୍ପ୍ଲିଟ୍ କରିପାରିବ ହିନ୍ଦୀ ସିନେମା, ଆଉ ଯାହା କିଛି ଦରକାର ରିକ୍ୱାର୍ଡ଼ ଏଲିମେଣ୍ଟ ସବୁ ଅଛି ପୁରା ଫୁଲ୍ ଟାଇମ୍ ପାସ୍, ଆଉ ଦେଖିଲା ଭଳିଆ ସିନେମା ଗୋଟେ, ଆଉ ବାଙ୍ଗଲୋର ବୋଧେ ଏଇଟା ପ୍ରଥମ ସିନେମା ଦେଖିଲି ମୁଁ ଓଡ଼ିଆର, ଫୁଲ୍ ପଇସା ଫାଷ୍ଟ ଓଡ଼ିଆ ମୁଭି ଦେଖିଲି, ବହୁତ ଭଲ ହେଇଛି, ସବୁ ପ୍ରକାରର ଜିନିଷ ଅଛି, ଗୀତ ଭଲ ଅଛି, ଭଲ ମାନେ କମେଡ଼ି ବି ଅଛି, ସବୁ ପ୍ରକାର ଜିନିଷକୁ ନେଇକରି ମୁଭିଟା ହେଇଛି, ବହୁତ ଭଲ ଭଲ ହେଇଛି, ଆଉ ମୁଁ ସମସ୍ତଙ୍କୁ କହିବି ସେମାନେ ବି ଆସିକି ଦେଖନ୍ତୁ ଜାଣନ୍ତୁ ଓଡ଼ିଆ ପିଲାକୁ ଆଗକୁ ବଢ଼ାନ୍ତୁ, ଠିକ୍ ବହୁତ ବହୁତ ଭଲ ହେଇଛି, କମେଡ଼ି ହେଇଛି, ମନୋରଞ୍ଜନ ଦ୍ୱାରା ପଇସା ଅଛି, ହିନ୍ଦୀ ଫିଲ୍ମ ଦେଖିବାକୁ ଆସିଥିଲି, ଦେଖିଲି ଓଡ଼ିଆ ଫିଲ୍ମ, ମୋତେ ବହୁତ ଖୁସି ଲାଗିଲା, ମୁଁ ଫଟୋ ଛାଡ଼ିଲି ମୋ ସାଙ୍ଗମାନେ ସାଙ୍ଗମାନେ କହିଲେ ତୁ ବେଙ୍ଗଲୋର ମଲ୍ଟି ପ୍ଲସ୍ରେ ଦେଖିବାକୁ ଯାଉଛୁ, ହଁ ଓଡ଼ିଆ ଫିଲ୍ମ ପଡ଼ିବ, ସେମାନେ ବହୁତ ଖୁସି ହୋଇଛନ୍ତି, ସେ ମୁଁ କହିଲି କାଲି ଆସିବେ ଚାରି ପାଞ୍ଚ ଜଣ ସାଙ୍ଗ ଆସିକି ଦେଖିବେ ବୋଲିକି, ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ଚାହୁଁଛି ଆଗକୁ ବି ଓଡ଼ିଆ ଫିଲ୍ମ ପଡ଼ୁ। ଗଲା ବାଙ୍ଗଲୋରରେ ବହୁତ ଏକ୍ସାଇଟେଡ଼୍ ଥିଲି ମୁଭି ପାଇଁ, ଆଉ ବହୁତ ଭଲ ମୁଭି ଥିଲା, ମାନେ ଷ୍ଟୋରି ଆଉ ସବୁ ଜିନିଷ ବହୁତ ଭଲ ଥିଲା, ଆଉ ନେକ୍ସଟ ମୁଁ ଏକ୍ସପେକ୍ଟ କରୁଛି ଆହୁରି ଓଡ଼ିଆ ମୁଭି ଆସିବ। ଆମେ ପ୍ରାଉଡ଼୍ ଅଫ୍ ସି ବାଙ୍ଗଲୋରରେ ଆମ ଓଡ଼ିଆ ମୁଭି ଲାଗିଛି, ଫାର୍ଷ୍ଟ ଟାଇମ୍ ଲାଗିଛି, ଆମେ ଚାହୁଁ କି ଫ୍ୟୁଚର୍ରେ ମାରଥାଲି ଯେହେତୁ ମାନେ ଫୁଲ ଅଫ୍ ଓଡ଼ିଆ ଓଡ଼ିଆ ରୁହନ୍ତି, ଫ୍ୟୁଚର୍ରେ ବି ଏମିତି ଓଡ଼ିଆ ମୁଭି ଲାଗୁ। ଥ୍ୟାଙ୍କ୍ ୟୁ ସୋ ମଚ୍।